ଦର୍ଶକ ବନ୍ଧୁ, ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତେବେ କେଉଁ ଦିନ ମିଳିବ ପିଏମ୍ କିଷାନର 20ତମ କିସ୍ତି ଏବଂ ମିଳିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ ମିଳିବ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଲେଖାଯାଇଛି ଯେ ଏହି ଚାଷୀମାନଙ୍କର ପିଏମ୍ କିଷାନ 20ତମ କିସ୍ତି ଅଟକି ଯାଇପାରେ। ତେଣୁ ସେମାନଙ୍କୁ ଏହି କାମ କରିବାକୁ ପଡ଼ିବ ପିଏମ୍ କିଷାନର 20ତମ କିସ୍ତି ପାଇବା ପାଇଁ। ପ୍ରଥମତଃ ଆପଣଙ୍କୁ ଇ କେୱାଇସି କମ୍ପ୍ଲିଟ୍ କରିବାକୁ ପଡ଼ିବ। କୌଣସି ଗୋଟେ ଜନସେବା କେନ୍ଦ୍ରକୁ ଯାଇକି ଆପଣ ସେଠି ପିଏମ୍ କିଷାନର ଇ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ଏବଂ ଦ୍ୱିତୀୟରେ, ଜମି ଯାଞ୍ଚ ନ କରିଥିଲେ ଭୂମି ଯାଞ୍ଚ ଅର୍ଥାତ୍ କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ତାଙ୍କ ଜମି ଯାଞ୍ଚ କରିଦିଅନ୍ତୁ, ମାନେ କୃଷକ ପୋର୍ଟାଲରେ ଯାଇ ଫାର୍ମର ରେଜିଷ୍ଟ୍ରେସନଟି କରିଦିଅନ୍ତୁ। ଆପଣ ଏହା ଜନସେବା କେନ୍ଦ୍ର ଯାଇ କରିପାରିବେ। ଏବଂ ତୃତୀୟରେ, ବ୍ୟାଙ୍କ ଆକାଉଣ୍ଟ ସହ ନିଜର ଆଧାର କାର୍ଡ଼ଟିକୁ ଲିଙ୍କ କରିଦିଅନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ନିଜର ଆଧାର କାର୍ଡ଼ଟିକୁ ଆପଣ ବ୍ୟାଙ୍କ ଯାଇ ତୁରନ୍ତ ଲିଙ୍କ କରିଦିଅନ୍ତୁ। ଏହିସବୁ କାମ ନ କଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିନପାରେ। ତ ଦେଖନ୍ତୁ, ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କା ମିଳିଥାଏ ଏବଂ ଏହା ପ୍ରତି 4 ମାସରେ ଥରେ ମିଳିଥାଏ। ଏବଂ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଫେବୃଆରୀ 20 ତାରିଖରେ ମିଳିଥିଲା। ତେଣୁ ଫେବୃଆରୀ 20 ତାରିଖରୁ 4 ମାସ ହିସାବ କଲେ ଏହା ହେଉଛି ଜୁନ୍ 20 ତାରିଖ। ତେଣୁ ଆଶା କରାଯାଉଛି ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ମିଳିଯିବ, ନହେଲେ ଜୁନ୍ 20 ତାରିଖ ପୂର୍ବରୁ ହିଁ ମିଳିଯିବାର ଅଧିକାରୁ ଅଧିକା ସମ୍ଭାବନା ରହୁଛି। ପିଏମ୍ କିଷାନ ଟଙ୍କା ପାଇବା ପୂର୍ବରୁ ଏହି ତିନୋଟି ପଦକ୍ଷେପ ତୁରନ୍ତ ପୂରଣ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।